ଏବେ ଆମେ ଦେବା ସ୍ୟାଡ଼ୋ ପାଇଁ ଆମେ ୟୁଜ୍ କରିବା ରେଡ଼୍ କଲର୍। ପ୍ରଥମେ ମୁଁ ଲେଟ୍ ପୋର୍ସନ୍ରୁ ଷ୍ଟାର୍ଟିଂ କରିକି ଦେଖନ୍ତୁ। ହାଲକି କହିବାକୁ ଗଲେ ବ୍ରସ୍ ଲେୟାରରେ ଦେବାକୁ ପଡ଼ିବ ଗନ୍ରେ। ଏଇ ପ୍ରୋସେସ୍ରେ ମୁଁ ସ୍ୟାଡ଼ୋ ଦେବା ଷ୍ଟାର୍ଟିଂ କରିଥିଲି। ବହୁତ ଡିଫିକଲ୍ଟ କାମ ଥିଲା ଏ। ତାପରେ ମୁଁ ଷ୍ଟାର୍ଟିଂ କରିଥିଲି ଗଣେଶଙ୍କ ଫ୍ରଣ୍ଟରୁ। ଏହିପରି ପ୍ରୋସେସ୍ରେ ଗଣେଶଙ୍କ ବଡି ତାର ସ୍ୟାଡ଼ୋ ଦେବା ଷ୍ଟାର୍ଟିଂ କରିଥିଲି ଦେଖନ୍ତୁ। ଏଠାରେ ଗଣେଶଙ୍କ ବଡ଼ିର ସ୍ୟାଡ଼ୋ ଦେବା କାମ କହିବାକୁ ଗଲେ ସରିଯାଇଛି ଦେଖନ୍ତୁ। ତାପରେ ମୁଁ ଏଠି ନେବି ବ୍ଲୁ କଲର୍ ଆମେ ଧୋତିରେ ଦେବା ଦେଖନ୍ତୁ। ଏଇଟା ପ୍ରଥମ ଲେୟାର ବ୍ଲୁ କଲର୍ ଚଢ଼ାଯାଉଛି, ପରେ ମେଟାଲ୍ ବ୍ଲୁ କଲର୍ ଚଢ଼ାଯିବ ଦେଖନ୍ତୁ। ଏହିପରି ପ୍ରୋସେସ୍ରେ ମୁଁ କଲର୍ କରିଥିଲି ଗଣେଶକୁ। ଏଠାରେ କହିବାକୁ ଗଲେ ମେଟାଲ୍ ବ୍ଲୁ କଲର୍ ଏବେ ଚଢ଼ାଯିବ ଦେଖନ୍ତୁ। ଯାହା ଆମେ ମାର୍କେଟରୁ କଲର୍ଟା କିଣିକି ଆଣିଥିଲୁ। ଦେଖନ୍ତୁ ଏଇଠି ଚଢ଼ା ଯାଉଛି ମେଟାଲ୍ ବ୍ଲୁ କଲର୍ ସ୍ୟାଡ଼ୋ ଦେବା ପାଇଁ ଦେଖନ୍ତୁ। ତ ସାଙ୍ଗମାନେ ଗୋଟେ କଥା କହିବାକୁ ଚାହୁଁଛି, ତ ସାଙ୍ଗମାନେ ମୂର୍ତ୍ତି କରିବା କାମ କେବେ ସହଜ କଥା ଭାବିବେନି, କାରଣ ମୂର୍ତ୍ତି କରିବା କଥା ବହୁ କଷ୍ଟ କାମ। ତ ଏବେ ଆମେ ରାତି ଅନିଦ୍ରା ହୋଇକି ରାତିର ପାଖାପାଖି ଟାଇମ୍ ହେଲାଣି 1। ରାତି 1ରେ କହିବାକୁ ଗଲେ ମୂର୍ତ୍ତିର କଲର୍ ଚାଲିଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ଏଇଠି ପ୍ରଥମ ଦିନ କଲର୍ ହେଇଯାଇଛି। ତ ସାଙ୍ଗମାନେ ସେଦିନ ପରଦିନ ବହୁତ ଟାୟାର୍ଡ଼ ହେଇଯାଇଥିଲି, ରାତି ଅନିଦ୍ରା ହେଇଯାଇଥିଲି। ତା ପରଦିନ ସକାଳୁ ଆସିକି ଦ୍ୱିପହର ଟାଇମ୍ରେ କଲର୍ କରିବା ପୁଣି ଥରେ ଷ୍ଟାର୍ଟିଂ କରିଦେଇଥିଲି। ଗୋଲ୍ଡେନ୍ କଲର୍ ନେଇଥିଲି କଲର୍ କରିବାକୁ, ଯାହାର ପ୍ରାଇସ୍ ରହୁଛି 200 ଟଙ୍କା। ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ମୁଁ କଲର୍ କରୁଛି। ଏ କାମ ବହୁତ କଷ୍ଟ କାମ କହିବାକୁ ଗଲେ।
ତ ସାଙ୍ଗମାନେ ଏଠାରେ ମୁଁ ଗଣେଶଙ୍କର ଶ୍ରୀରାମ ତିଲକ ଏଠାରେ ମୁଁ ଆଙ୍କିଛି। ଦେଖନ୍ତୁ ଏଇପରି ପ୍ରୋସେସ୍ରେ ମୁଁ ଆଙ୍କୁଛି। ତାପରେ ସୁନ୍ଦର ବି ମୁଁ କିଛିଟା ଆର୍ଟ କାମ କରୁଛି। ଦେଖନ୍ତୁ ଏଇପରି ପ୍ରୋସେସ୍ରେ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖିବା ସମ୍ଭବ ନୁହେଁ, କାହିଁକିନା ଭିଡ଼ିଓ ଅତି ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ କଟ୍ କରି ଆପଣମାନଙ୍କୁ ସବୁ କିଛି କ୍ଲିପ୍ ଦେଖାଉଛି। ଦେଖନ୍ତୁ ଏହିପରି ପ୍ରୋସେସ୍ରେ ମୁଁ ଗଣେଶଙ୍କର ସୁନ୍ଦରକୁ ବି କଭର୍ କରିଥିଲି ଆର୍ଟ କାମରେ। ଏହିପରି ପ୍ରୋସେସ୍ରେ ଆମ ଗଣେଶଙ୍କ କାମ କହିବାକୁ ଗଲେ ସବୁ କାମ ସଜାଇଥିଲା। ତାପରେ ଆମ ଗଣେଶ ପୂଜା ସକାଳୁ ଷ୍ଟାର୍ଟିଂ ହୋଇଥିଲା, ଯାହା ଆପଣମାନେ ଦେଖିଥିବେ। ଦେଖନ୍ତୁ ଗଣେଶଙ୍କ କିପରି ଲାଗୁଛି ଆପଣମାନେ କମେଣ୍ଟରେ କହିବେ, କାହିଁକିନା ଆପଣମାନେ A to Z ଗଣେଶଙ୍କ ସବୁ କିଛି ଦେଖିଛନ୍ତି। ଦେଖନ୍ତୁ ତାପରେ ବ୍ରାହ୍ମଣ ଆମର ଆସିକି ମନ୍ତ୍ର ପାଠ କରିଥିଲେ, ଯାହାକି ତାଙ୍କର ମନ୍ତ୍ର କରିବା କଥା କରିଥିଲେ। ସେ ପ୍ରୋସେସ୍ରେ ଆମର ବି କର୍ତ୍ତା ବି ଆସିକି ବସିଥିଲେ। ଦେଖନ୍ତୁ ଗଣେଶ ପୂଜା ଏହିପରି ଭାବେ କାମ ଚାଲି ରହିଥିଲା। ସାଙ୍ଗମାନେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ତ ଗଣେଶ ପୂଜା ଆପଣମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦେଇଥିଲି ଯେ ସବୁକିଛି କଣ୍ଟେଣ୍ଟର ଭିଡ଼ିଓ ଅପଲୋଡ଼ କରିବି A to Z। ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଲି, ମାଟି ଆଣିବାଠୁ ଗଣେଶଙ୍କ କେଉଁ ପ୍ରୋସେସ୍ରେ କରିବା କଥା ଆପଣମାନଙ୍କୁ ଦେଖେଇଲି। ତ ସେକେଣ୍ଡରେ ଆପଣ କମେଣ୍ଟରେ କୁହନ୍ତୁ ନେକ୍ସଟ କେଉଁ ଭିଡ଼ିଓ ୟୁଟ୍ୟୁବ୍ ପାଇଁ ଅପଲୋଡ଼ କରିବା, ଏଇଟା ପ୍ଲିଜ୍ କମେଣ୍ଟରେ କହିବେ। କାରଣ କଣ୍ଟେଣ୍ଟ ନାହିଁ, ସେ ଆପଣମାନେ କମେଣ୍ଟରେ କହିବେ ପ୍ଲିଜ୍ କେଉଁ ରିଲେଟେଡ଼ର ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇ ହିସାବରେ ଆମେ ଅପଲୋଡ଼ କରିବା ଭିଡ଼ିଓଟା। ତାପରେ ବ୍ରାହ୍ମଣ ଆମର ଏଠି ମନ୍ତ୍ର ପାଠ କରିଥିଲେ, ହୋମ ଚାଲିଥିଲା। ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ଆମ ଗଣେଶଙ୍କ କାମ କାର୍ଯ୍ୟ ଶେଷ ହୋଇଥିଲା। ଦେଖନ୍ତୁ ତ ଆଶା କରୁଛି ସାଙ୍ଗମାନେ ମୋର ଗଣେଶ ପୂଜାର ସବୁକିଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତେବେ ରଖୁଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।